ପ୍ରବାସୀ ଶ୍ରମିକରୁ ସେ ଆଜି ଲାଭଦାୟକ ଛେଳି ଫାର୍ମର ମାଲିକ। ବାର୍ଷିକ ଏଥିରୁ କରୁଛନ୍ତି 3 ଲକ୍ଷ ଟଙ୍କାର ଆୟ। ଦିନେ ସେ ଏତିକି ରୋଜଗାର କରିବା ପାଇଁ ମୁମ୍ବାଇର କାରଖାନାରେ ପହଞ୍ଚିଥିଲେ। ମାସେ କାମ କରିବା ପରେ ମଜୁରୀ ପାଇଁ କମ୍ପାନୀର ଦରମା ପ୍ରଦାନର ତାରିଖକୁ ଅପେକ୍ଷା କରୁଥିଲେ, କିନ୍ତୁ ସ୍ଥିତି ଆଜି ସମ୍ପୂର୍ଣ୍ଣ ଭିନ୍ନ। ଏବେ ସେ ନିଜେ ସ୍ୱାବଲମ୍ବୀ ହେବା ସାଙ୍ଗକୁ ଅନ୍ୟକୁ ଦେଇଛନ୍ତି ନିଯୁକ୍ତି। ଦୁର୍ଘଟଣାରେ ଗୋଟିଏ ହାତ ଓ ପରେ ଚାକିରି ହରାଇଥିବା ଏରସମା ବ୍ଲକ ଅନ୍ଧାରୀ ପଞ୍ଚାୟତ ବଉଳପଡ଼ା ଗାଁର ପୁରସ୍ତମ ଦଳାଇଙ୍କ ଇଏ ହେଉଛି ସଂଘର୍ଷ ଓ ନିର୍ମାଣର କାହାଣୀ। ପୁରସ୍ତମ ମୁମ୍ବାଇର ଏକ ଅଟୋ ପାର୍ଟସ୍ କମ୍ପାନୀରେ କାମ କରୁଥିଲେ। 12 ବର୍ଷର ଚାକିରି ଜୀବନ ସୁରୁଖୁରୁରେ ଚାଲୁଥିବା ବେଳେ ଅପ୍ରତ୍ୟାଶିତ ଏକ ଦୁର୍ଘଟଣାରେ ସେ ହରାଇ ବସିଲେ ନିଜର ଏକ ହାତ। ହାତ କଟିଯିବା ପରେ ଗାଁକୁ ଫେରିଲେ ସତ, କିନ୍ତୁ ହରାଇ ନଥିଲେ ଶ୍ରମ ପ୍ରତି ଉତ୍ସାହ। ପୁରସ୍ତମ କହନ୍ତି, ଧାର କରଜ କରି 8ଟି ଛେଳିରୁ ଆରମ୍ଭ କଲି ବ୍ୟବସାୟ। ଏବେ ମୋ ପାଖରେ 150ରୁ ଅଧିକ ଆଫ୍ରିକାନ୍ ବୋର୍ ପ୍ରଜାତିର ଉତ୍କୃଷ୍ଟ ଛେଳି ରହିଛନ୍ତି। ବମ୍ବେରେ ଆଗରୁ ରହୁଥିଲୁ, ମୁଁ ଏମିତି ଗୋଟେ ଟର୍ନର ଲାଇନ୍ରେ କାମ କରୁଥିଲି ଅପରେଟର। ଆକ୍ସିଡେଣ୍ଟରେ ଆମର ଏ ହାତଟା କଟିଗଲା। ଗାଁରେ ଆସି କିଛି ପଇସା ପତ୍ର ଧାର ଉଧାର କର୍ଜ ଆଣି ଗୋଟେ ଛେଳି ଫାର୍ମ ଜଷ୍ଟ ଆରମ୍ଭ କଲୁ। ଏବେ ଆମ ପାଖରେ 150 ଖଣ୍ଡ ଛେଳି ଆମ ପାଖରେ, ଏବେ 150 ପର୍ଯ୍ୟନ୍ତ ଛେଳି ଆମ ପାଖରେ ଅଛନ୍ତି। ଆମେ ଆଫ୍ରିକାନ୍ ବୋର୍ର ବାହାରୁ ଛେଳି ଆଣି ଆମେ ଭଲ ଜାତିର ଛେଳି ରଖିଛୁ, ଆଉ ଆମ ପାଖରେ 2-3 ଜଣ ଲୋକ ବି ଆମ ପାଖରେ ନିଯୁକ୍ତି ଅଛନ୍ତି, କାମ କରୁଛନ୍ତି। ବାର୍ଷିକ ଆମକୁ 2-3 ଲକ୍ଷ ଟଙ୍କା ଆମକୁ ଖର୍ଚ୍ଚ ରୋଜଗାର ହୋଇଯାଉଛି ଆଉ। ଏ ଫାର୍ମରେ ଅଛି, ଆଉ ଫାର୍ମରେ ଯାଇ ତୁମେ 5-6 ହଜାର ମୋତେ ସେ ଦେଉଛନ୍ତି। ଆମେ 4-5 ଜଣ ଖଣ୍ଡେ ଅଛୁ, ଏଇ ଚୋକଡ଼ ଖାଉଛନ୍ତି, ବୃତ୍ତି ଖାଉଛନ୍ତି, ଘୁଷି ଖାଉଛନ୍ତି, ଚରିବାକୁ ଯାଉଛନ୍ତି। ପୁରସ୍ତମଙ୍କ ଫାର୍ମରେ ରହିଛି ଆଫ୍ରିକାନ୍ ବୋର୍ ପ୍ରଜାତିର ଉତ୍କୃଷ୍ଟ ଛେଳି। ସେମାନଙ୍କ ଯତ୍ନ ଓ ଦାୟିତ୍ୱ ପାଇଁ ନିୟୋଜିତ ଅଛନ୍ତି 4 କର୍ମଚାରୀ। ଛେଳି ଗୁହାଳକୁ ପରିଷ୍କାର ପରିଚ୍ଛନ୍ନ ଦିଗରେ ଦିଆଯାଇଛି ଧ୍ୟାନ। ଗୁହାଳ ଭିତରେ ତିଆରି ହୋଇଥିବା ସ୍ୱତନ୍ତ୍ର ଭାଡ଼ିରେ ସ୍ୱଚ୍ଛନ୍ଦରେ ବିଚରଣ କରୁଛନ୍ତି ଛେଳି। ରଙ୍ଗ ଓ ଗଢ଼ଣ ଦୃଷ୍ଟିରୁ ଏହି ପ୍ରଜାତିର ଛେଳିର ରହିଛି ବିଶେଷତ୍ୱ। ଏହାର ଶରୀର ଧଳା ରଙ୍ଗ ହୋଇଥିବା ବେଳେ ବେକ ଓ ମୁଣ୍ଡର ରଙ୍ଗ ମାଟିଆ କଫି ରଙ୍ଗଯୁକ୍ତ ହୋଇଥାଏ। ଗୋଟିଏ ଗୋଟିଏ ଖାସି 120 କେଜି ଯାଏ ଓଜନ ବିଶିଷ୍ଟ ହୋଇଥାନ୍ତି। 2007ରୁ ଏହି ଛେଳି ଫାର୍ମ ଆରମ୍ଭ ହୋଇଥିବା ପୁରସ୍ତମଙ୍କ ଭାଇ ସୁବାସ ଦଳେ କହିଥିବା ବେଳେ, ଦିବ୍ୟାଙ୍ଗ ସତ୍ତ୍ୱେ ପୁରସ୍ତମଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ପଡ଼ୋଶୀ। ଆଫ୍ରିକାନ୍ ବୋୟର୍ ଛେଳି ଆଣି ଚାଷ କଲୁ, କିଛି ପଇସା ବି ଆମ ପାଖରେ କିଛି ପଇସା ନଥିଲା। ଆମେ ଏମିତି କର୍ଜକୁ ଆଣି କିଛି ପଇସା ଆମେ ଷ୍ଟାର୍ଟ କଲୁ। ଆମର 2017 ମସିହାରୁ ଏ ଛେଳି ଫାର୍ମ ଷ୍ଟାର୍ଟ ହେଲା। 3 ଲକ୍ଷ ପାଖାପାଖି ବାର୍ଷିକ ରୋଜଗାର ହେଉଛି, ଆଉ କିଛି ବଢ଼ିବା ପାଇଁ ଚାହୁଁନି। ସେ 3 ଲକ୍ଷରେ ଆମର କିଛି ବି ଇଏ ହେଉନି, ଆଉ ଟିକିଏ ବଢ଼ିବା ପାଇଁ ଆମେ କିଛି ଆଉ 5-10 ଲକ୍ଷ ରୋଜଗାର କରିବା ପାଇଁ ଚାହୁଁଛୁ। ଆଉ କିଛି ବଢ଼ିଲେ, ଆଉ 100-200 ଛେଳି ବଢ଼ିଲେ ଆମେ କିଛି ଆଉ ଆଗକୁ ଟିକିଏ ବଢ଼ିବୁ। ଛେଳି ଫାର୍ମ କରିକି ହାରାହାରି ଛେଳି 200 ଖଣ୍ଡେ ରଖିଛନ୍ତି। ତାଙ୍କର ବର୍ଷା ଦିନେ ଟିକିଏ ଚାରଣ ଭୂମିର ଅସୁବିଧା ଅଛି, ସେ ଚୋକଡ଼ ବୋତି ଏସବୁ ଖାଦ୍ୟ ଦେଉଛନ୍ତି। ବେଶ 2 ପଇସା ଭଲରେ ସେ ରୋଜଗାର କରିପାରୁଛନ୍ତି, ଆଉ ତାଙ୍କ ପରିବାର ସେ ମେଣ୍ଟେନ୍ କରିପାରୁଛନ୍ତି। ତାଙ୍କ ସହିତ ସେ 4 ଜଣ ପିଲାଙ୍କୁ ରଖିକରି ବି ଏଠି ଆତ୍ମନିଯୁକ୍ତିର ସୁଯୋଗ ଦେଇଛନ୍ତି। ହ୍ୟାଣ୍ଡିକ୍ୟାପ୍ଟ ଲୋକଟିକି ସରକାର ଅନୁଦାନ କିଛି ମିଳନ୍ତା, ତାହେଲେ ସେ ଆଉ ଟିକିଏ ଛେଳି ଫାର୍ମକୁ ବଢ଼େଇକରି ଉନ୍ନତ ଧରଣର କରି ତାଙ୍କ ପରିବାରକୁ ନିୟୋଜିତ କରିପାରନ୍ତି। ଗୋଟିଏ ହାତ କଟିଯିବା ପରେ ହାରିନଥିଲେ ପୁରସ୍ତମ, ଯେମିତି ହେଲେ ଆୟ କରିବାର ମାନସିକତା ତାଙ୍କୁ ଦୃଢ଼ କରିଥିଲା। ଏବେ ଗୋଟିଏ ହାତରେ ସେ ପାଲଟିଛନ୍ତି ସଫଳ ପଶୁପାଳନକାରୀ, ସାଜିଛନ୍ତି ଅନ୍ୟ ପାଇଁ ଦୃଷ୍ଟାନ୍ତ। ଏରସମାରୁ ଜନ୍ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।